ଭାବରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଡେ 3, ଅର୍ଥାତ୍ ଯୋଉଟାକି ଆମର ପାଖାପାଖି ଏବେ ଏବେ ଆଇଏମଡି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସାମ୍ନାକୁ ଆସିଲା ଏକ ବଡ଼ ସୂଚନା। ଫିକା ପଡ଼ିବ କି ପୂଜା ମଣ୍ଡପ? ହଁ ଦର୍ଶକ ବନ୍ଧୁ, ଦୁର୍ଗା ପୂଜାରେ ଏକ ବଡ଼ ବର୍ଷାର ସମ୍ଭାବନା। ଲଗାଣ ବର୍ଷା ଛାଡ଼ିବା ପରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନ 10ଟା ପରେ ମୁଣ୍ଡ ଫଟା ଖରା ହେଉଛି ଓ ଆଉ ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଫଳରେ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ରାଜ୍ୟବାସୀ। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ୱସ୍ତି କଲା ପରି ଖବର ଦେଇଛି। ଏଥର ବର୍ଷାରେ ଭିଜିପାରେ ଦୁର୍ଗା ପୂଜା। ଅର୍ଥାତ୍ ଦୁର୍ଗା ପୂଜା ସମୟରେ ଏକ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୂଜା ପୂର୍ବରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ଆଗାମୀ ଦିନରେ ସ୍ପଷ୍ଟ ସୂଚନା ଖୁବ୍ ଶୀଘ୍ର ପ୍ରଦାନ କରିବ। କିନ୍ତୁ ଗତ ସପ୍ତାହେ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନର ତାପମାତ୍ରା କିଛି ସ୍ଥାନରେ 36 ଡିଗ୍ରୀ ଉପରେ ରହିଛି। ଉପକୂଳ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବେଶ ଅଧିକ ରହୁଛି। ବାଲେଶ୍ୱର, ପାରାଦୀପ, ଗୋପାଳପୁର, ଭୁବନେଶ୍ୱର, କଟକ ଓ ଚାନ୍ଦବାଲି ପରି ଅଞ୍ଚଳରେ ମଧ୍ୟ ତାପମାତ୍ରା ସାଧାରଣତଃ ତାପମାତ୍ରା ଠାରୁ 4ରୁ 5 ଡିଗ୍ରୀ ଉପରେ ରହୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରୁ ମୌସୁମୀ ବାୟୁ ବିଦାୟ ନେଇଯିବ ବୋଲି ଗତକାଲି ଭୁବନେଶ୍ୱରର ତାପମାତ୍ରା ସ୍ୱାଭାବିକ ଠାରୁ 2.9 ଡିଗ୍ରୀ ଅଧିକ ରହିଥିଲା। ଆସନ୍ତା 5 ଦିନ ଯାଏ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଚାନ୍ଦବାଲିରେ 37 ଡିଗ୍ରୀ ରେକର୍ଡ କରାଯାଇଛି। ଗୋପାଳପୁରରେ 36.2 ଡିଗ୍ରୀ ଏବଂ ଅନୁଗୁଳରେ 36.1 ଡିଗ୍ରୀ, ନୟାଗଡ଼ରେ 36 ଡିଗ୍ରୀ, ବୌଦ୍ଧରେ 36 ଡିଗ୍ରୀ, ବାଲେଶ୍ୱରରେ 36.6 ଡିଗ୍ରୀ ରହିଥିବା ବେଳେ ପାରାଦୀପରେ 36.5 ଡିଗ୍ରୀ ରହିଛି। ସେହିପରି କୋରାପୁଟ ଓ ଦାରିଙ୍ଗବାଡ଼ିରେ ବ୍ୟତୀତ ଅନ୍ୟ ସମସ୍ତ ସହରରେ ରାତିରେ ତାପମାତ୍ରା 20 ଡିଗ୍ରୀ ରେକର୍ଡ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନଟିକୁ ଦବାଇ ରଖନ୍ତୁ। ନମସ୍କାର, ଧନ୍ୟବାଦ।